କଣ ସାବତ ପୁଅ, ଆମକୁ ଏଭଳି କରିବାଟା କେତେ ଦୂର ଯଥାର୍ଥ? ଆମ ଆମ ପ୍ରତି ସରକାର ସେମିତି କିଛି ଡିକ୍ଲେରେସନ କରୁନା କରିନାହାନ୍ତି। କେଉଁଠି ଖୁସି, କେଉଁଠି ନିରାଶା? 57,000 ଚୁକ୍ତି ଭିତ୍ତିକ କର୍ମଚାରୀଙ୍କ ମୁହଁରେ ହସ। ରାଜ୍ୟ କ୍ୟାବିନେଟ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଧୂଳିସାତ ହେଲା ହଜାର ହଜାର ଅସ୍ଥାୟୀ କର୍ମଚାରୀଙ୍କ ଆଶା। 57,000 ଯେତେବେଳେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ପାଇଯାଉଛନ୍ତି, ରେଗୁଲାର ହେଉଛନ୍ତି, କିଭଳି ଭାବରେ ଯନ୍ତ୍ରଣା ଆମ ମନରେ ହେଉଥିବ କି ଦୁଃଖ ହେଉଥିବ। ସରକାରଙ୍କ ବିଚାରକୁ ନେଇ ଝାଡ଼ିଲେ ଅସନ୍ତୋଷ। ২০০৮ ଏନ୍ଆର୍ଜିଏସ୍ କାର୍ଯ୍ୟର ତଦାରଖ ପାଇଁ 1,00,000 ଗାଁ ସାଥୀଙ୍କୁ ମୁତୟନ କରିଥିଲା ରାଜ୍ୟ ସରକାର। 16 ବର୍ଷ ବିତିଗଲାଣି, ବାରମ୍ବାର ପଞ୍ଚାୟତରୁ ରାଜଧାନୀ ଯାଏ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନ କରିଆସୁଛନ୍ତି ଏମାନେ। ସରକାର ବିଭିନ୍ନ ସମୟରେ ପ୍ରତିଶ୍ରୁତି ବି ଦେଇଛନ୍ତି। 57,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ କରାଗଲା, ତେବେ ଗାଁ ସାଥୀଙ୍କ ପ୍ରତି କାହିଁକି ଅବିଚାର ବୋଲି ପ୍ରଶ୍ନ କରିଛନ୍ତି 60,000ରୁ ଅଧିକ ଗାଁ ସାଥୀ। ଆମେ ହେଉଛୁ ସେଇ ଗାଁ ସାଥୀ ଯେ 2008 ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଆଉ ଶିକ୍ଷାଗତ ଯୋଗ୍ୟତାକୁ ନେଇକି 18-35 ବର୍ଷ ଭିତରେ ଯୁବଶକ୍ତିଙ୍କୁ ସରକାର ନେଇଥିଲେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ଆମେ ନିଜେ ନବୀନ ବାବୁ 100,000 ବେକାରଙ୍କୁ ନିଯୁକ୍ତି ନାଁରେ ଗାଁ ସାଥୀ ତିଆରି କରିଥିଲେ ବା ପ୍ରସ୍ତୁତ କରିଥିଲେ। ସମସ୍ତେ 57,000 ଯେତେବେଳେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ପାଇଯାଉଛନ୍ତି, ରେଗୁଲାର ହେଉଛନ୍ତି, କିଭଳି ଭାବରେ ଯନ୍ତ୍ରଣା ଆମ ମନରେ ହେଉଥିବ କି ଦୁଃଖ ହେଉଥିବ ତାକୁ ମଧ୍ୟ ବୁଝିବାର ଆବଶ୍ୟକତା ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖର ସହିତ ଯନ୍ତ୍ରଣାର ସହିତ କହିବାକୁ ଚାହୁଁଛୁ, ଆମ କଥା ମଧ୍ୟ ବିଚାରକୁ ନିଆଯାଉ। ସେହିପରି ରାଷ୍ଟ୍ରୀୟ ହେଲ୍ଥ ମିଶନ ଅଧୀନରେ ରାଜ୍ୟରେ କାର୍ଯ୍ୟ କରୁଛନ୍ତି 2,200ରୁ ଅଧିକ ଆୟୁଷ ଡାକ୍ତର। ସ୍ଥାୟୀ ନିଯୁକ୍ତି ଦାବିରେ ସେମାନେ 15 ବର୍ଷ ଧରି ଆନ୍ଦୋଳନ ଦାବି କରିଆସୁଛନ୍ତି। ମଣିପୁର, ଅରୁଣାଚଳ ପ୍ରଦେଶ ପରି ଅନେକ ରାଜ୍ୟରେ ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଆୟୁଷ ଡାକ୍ତରଙ୍କୁ ସ୍ଥାୟୀ କରାଯାଇଛି। ଓଡ଼ିଶା ସରକାର ବି ସେମାନଙ୍କର ଦାବି ଶୁଣିବେ ବୋଲି ଆଶା ବାନ୍ଧିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସେମାନଙ୍କ ପ୍ରତି ଧୋକା ହେଲା ବୋଲି ପ୍ରତିକ୍ରିୟା ରଖିଛି ଆୟୁଷ ଡାକ୍ତର ସଂଘ। ଆମେ ଦୀର୍ଘ 15 ବର୍ଷରୁ ଅଧିକ ଏନ୍ଏଚ୍ଏମ୍ରେ ଆୟୁଷ ଡକ୍ଟରମାନେ କାମ କରି ଆସୁଛୁ। କୋଭିଡ ସମୟରେ କାର୍ଯ୍ୟ କରି ଆସିଥିଲୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମକୁ ଅବହେଳା କରିଆସିଛନ୍ତି। ଆମକୁ ଦରମା ବହୁତ କମ୍ ଦିଆଯାଉଛି ଏବଂ ଆଜି ପର୍ଯ୍ୟନ୍ତ ରେଗୁଲାର କଥା ଆମେ ବାରମ୍ବାର ସରକାରଙ୍କୁ ଜଣାଇଥିଲେ ବି ଆଜି ପର୍ଯ୍ୟନ୍ତ ରେଗୁଲାର କଥା ସରକାର କର୍ଣ୍ଣପାତ କରୁନାହାନ୍ତି। ଆମେ ଆକ୍ଚୁଆଲି କ'ଣ ସାବତ ପୁଅ, ଆମକୁ ଏଭଳି କରିବାଟା କେତେ ଦୂର ଯଥାର୍ଥ? ମୁଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ଆମ ପ୍ରତି ଟିକେ ଦୃଷ୍ଟି ନିକ୍ଷେପ କରନ୍ତୁ। 2006 ରାଜ୍ୟର ବିଭିନ୍ନ ପଞ୍ଚାୟତରେ ଗ୍ରାମ ରୋଜଗାର ସେବକ ବା GRS ମାନଙ୍କୁ 2,000 ଟଙ୍କା ପାରିଶ୍ରମିକରେ ରଖାଯାଇଥିଲା। ଏବେ ରାଜ୍ୟରେ 6,000ରୁ ଅଧିକ GRS କାର୍ଯ୍ୟ କରୁଛନ୍ତି। 16 ବର୍ଷ ଧରି ଲାଠି ମାଡ଼ ଖାଇ ଖରା ବର୍ଷାରେ ସ୍ଥାୟୀ ନିଯୁକ୍ତି ଦାବି କରିଆସୁଛନ୍ତି, ସେମାନଙ୍କ କଥା କେବେ ଶୁଣିବେ ସରକାର ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମ ରୋଜଗାର ସେବକ। ବର୍ତ୍ତମାନ ପର୍ଯ୍ୟନ୍ତ 16 ବର୍ଷ ହେଲା ଆମେ 2,000 ଟଙ୍କାରୁ 8,000 ଟଙ୍କାରେ ଆମେ ଖଟୁଛୁ, ଆଉ ସେଣ୍ଟ୍ରାଲ ଆଉ ଷ୍ଟେଟ୍ର ଯେତେ ସବୁ ସ୍କିମ୍, ପରିବାର ଗୋଟେ ଗରିବ ଲୋକର ଗରିବ ପରିବାର ପାଇଁ ଯେଉଁ ସ୍କିମ୍ ହେଉଛି, ସେ ସବୁ ସ୍କିମ୍କୁ ଲୋକଙ୍କ ଦୁଆର ମୁହଁରେ ପହଞ୍ଚାଇବା ହେଉଛି ଆମର ଗୁରୁ ଦାୟିତ୍ୱ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର କେମିତି ଗୋଟେ ଶୁଭ ଖବର ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣିନାହୁଁ କି ଆମ ପ୍ରତି ସରକାର ସେମିତି କିଛି ଡିକ୍ଲେରେସନ କରିନାହାନ୍ତି। ଭାରତ ଚୀନ ଯୁଦ୍ଧ ସମୟରେ 1992 ହୋମଗାର୍ଡ ବ୍ୟବସ୍ଥା ଆରମ୍ଭ ହୋଇଥିଲା ଦେଶରେ। ଆଇନ ଶୃଙ୍ଖଳା ରକ୍ଷାରେ ସେମାନେ କନଷ୍ଟେବଲଙ୍କ ପରି କାର୍ଯ୍ୟ କରୁଛନ୍ତି। 61 ବର୍ଷ ଧରି ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଆସିଛନ୍ତି। 2016 ସମାନ କାର୍ଯ୍ୟ ପାଇଁ ସମାନ ଦରମା ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ 85% ରାଜ୍ୟରେ ଗୃହରକ୍ଷୀଙ୍କୁ କନଷ୍ଟେବଲ ପରି ସମାନ ସୁବିଧା ସୁଯୋଗ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ମାତ୍ର 416 ଟଙ୍କା ଦୈନିକ ପାରିଶ୍ରମିକରେ ଅତି ଦୟନୀୟ ସ୍ଥିତିରେ କାର୍ଯ୍ୟ କରୁଛନ୍ତି ଗୃହରକ୍ଷୀ। ରାଜ୍ୟରେ 16,000ରୁ ଅଧିକ ହୋମଗାର୍ଡ ପଚାରୁଛନ୍ତି, ଆମ ପାଳି କେବେ? ଆଜି ଯେଉଁ ଭାଇମାନେ ପାଇଲେ ସରକାରୀ ଠିକା ନିଯୁକ୍ତିରୁ ପରମାନେଣ୍ଟ ହେଲେ ସରକାର, ଆମେ ବହୁତ ଖୁସି। କିନ୍ତୁ ଆମେ ସମସ୍ତେ ଯେତେବେଳେ ଓଡ଼ିଶା ସରକାର କହୁଛନ୍ତି, ସମସ୍ତେ ତାଙ୍କ ପରିବାରର, ହୋମଗାର୍ଡ ବି ତାଙ୍କ ପରିବାରର ନା, ସେମାନେ କେମିତି ଆମକୁ ଏତେ ଅଣଦେଖା କଲେ? ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ରାଜକୋଷ ସ୍ୱଚ୍ଛ ମାନେ ସୁସ୍ଥ ଅବସ୍ଥାକୁ ଆସିଲାଣି, ଭରପୁର ଟଙ୍କା ଅଛି, ମୁଁ ବି ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି, ହାତ ଯୋଡ଼ିକି ମାନ୍ୟବର ମୁଖ୍ୟମନ୍ତ୍ରୀ କି
आमर जो होमगार्ड भाई मैंने अच्छा वर्तमान पर सब मरी हजिक जी अच्छा षोह हजार पाँच सतर हजार जहाँ भी हूँ जो अच्छा मुझे आपण मध्यम अनुरोध करी दीपावली जमी माने ठिका कर्मचारी किसी गोटे भेटीदे आम होमगार्ड मान दुख टे देखु सरकार निष्पत्ति निराश होता अस्थायी कर्मचारी तालिका आहरी लंबा चुक्ति भित्तिक निजुक्ति उच्छेद कर 57,000 कर्मचारी आगुआ दीपावली भेटीदे मुख्यमंत्री किंतु लक्ष लक्ष अस्थायी कर्मचारी आशार दीपे पा पक सरकार घोषणा। ब्यूरो रिपोर्ट, अर्गस न्यूज़।